ओ भाई स्टार्ट मारो। ଆରେ ବାନା ପବନ ଉଡେଇ ନଉଛି ରେ। ଏ ଆଜି ଭାରି ମଜା ଲାଗୁଛି ରେ। ହଁ ଶୁଣ ସମସ୍ତେ ଶୁଣ, ଚିକେନ ଡିନର ଆମର ହବ ଯେମିତି ଖେଳିବା ଭଲସେ। ଓକେ। ଆରେ ସୋନା ସେଠି ଗୋଟେ ସ୍କ୍ୱାଡ ଓହ୍ଲେଇଲାଣି ରେ, ଦେଖିଲୁ ଓହ୍ଲଉ, ଆମର କଣ କରିବା? ଏଲେଲି ଗେନ୍ଦୁ କୁଆଡେ ଗଲୁ କିଲେ? ଏ ପୂଜାକୁ ଧ ପଡିଯିବ। ନା ତୁ ଓହ୍ଲେଇକିରି ଧ, ମୁଁ ଧରି ପାରିବିନି, ବୁଝିଲୁ? ତୁ ଡାକିକିରି ଆଣିଛୁ, ଜଲ୍ଦି ଓହ୍ଲେଇକିରି ଧ। କେହି ଓହ୍ଲେଇବା ଦରକାର ନାହିଁ, ମୁଁ ଛା ଓହ୍ଲେଇ ପଡ଼ିବି। ଥାଉ, ତମ ସାହାଯ୍ୟ ମୋର ଦରକାର ନାହିଁ। ଏଲେଲି ଗେନ୍ଦୁ ମତେ ଟିକେ ଧରେ, ମୁଁ ଓହ୍ଲେଇ ପାରୁନି। ତୁ କହନା ମାଲିବୁ ଏନେବି, ତୁ ତ ଛାତରୁ ଓହ୍ଲେଇ ପାରୁନୁ। ଆରେ ତୋର କଥାବାର୍ତ୍ତା ଠିକ ନାହିଁ ଆଉ। ଆରେ ବାନା ଚାଲ ଯିବା ଚାଲ। ହଉ ଗାଡ଼ିକି ଆସ, ସମସ୍ତେ ଗାଡ଼ିକି ଆସ। ଆରେ ଗେନ୍ଦୁ ମତେ ଗୋଟେ ବନ୍ଧୁକ ଦେ ରେ, ମୋ ପାଖରେ ବନ୍ଧୁକ ନାହିଁ, ମତେ କିଏ ମାରିଦବ। ଠିକ ଅଛି, ହଉ ନେ। ଆଚ୍ଛା ନଟିଆ, ମୋ ପାଇଁ ଗୋଟେ ବନ୍ଧୁକ ଆଣେ। ଠିକ ଅଛି, ହଉ ନେ ଏଇ ବନ୍ଧୁକ ନେ। ଏଲି ଗେନ୍ଦୁ ଚାଲ ଯିବା ବୁଲି ଆସିବା ବାଇକରେ। ହେଲେ ମତେ ମାରିଦେଲା ଗନ୍ଦୁ। ଏ ନଟ ତତେ କରିଦେବି ମୁଁ ଫଟୋ। ଏ ଦେଖ ହେଲେ ମୋ ସାଙ୍ଗକୁ ମାରିଦେଲୁ। ତୁ କିଏ? ମୋ ନାଁ ହେଲା ବାନା, ମୁଁ ସମସ୍ତଙ୍କ ଉଠେଇ ଦିଏ କନା। ମତେ ଛାଡ଼ିଦେଲେ ବାନା, ମତେ ଛାଡ଼ିଦେ, ମୁଁ ପୂଜାକୁ ଏକୁଟିଆ ଛାଡ଼ିକିଲି ଆସିଛି। ଠିକ ଅଛି ନଟିଆ, ତତେ ମୁଁ ଛାଡ଼ିଦେବି, ହେଲେ ମୁଁ ଶୁଣିଛି ତୁ କାଳେ ଲଭ୍ ଗୁରୁ। ଆଉ ଆମ ଗ୍ରୁପରେ ଜଣେ ସୁଇଟି ବୋଲି ଅଛି, ତାର ମୋର ଟିକେ କନେକ୍ସନ କରିଦେ। ଆଲେ ସାଙ୍ଗ, ହଉ ଠିକ ଅଛି, ମୁଁ ତା ସାଙ୍ଗରେ ତୋର ସେଟିଂ କରେଇଦେବି। ଆଉ ଶୁଣ, ଗୌରା ପାଖରେ ଚିକେନଟା ଅଛି, ଆମେ ମିଶିକିରି ଚିକେନ ଡିନର କରାଇବା, ତାକୁ ଉଡ଼େଇ ଦବା। ଏଇଟା କୁଲ ତ ଗାଁ କୁଆଡେ ଗଲା ବେ? ସାରାଟା ଖତମ ହେଇଗଲା। ତୁ ତାହେଲେ ଗୁଲି ମାଷ୍ଟର ଝିଅ? ହଁ ଗୌରା, ଏଇ ହେଲା ପୂଜା। ଓ ସେ ନଟିଆ ଲଭର। ମୁଁ ଖେଳି ଶିଖିନି, ମତେ ମାରନି। ଖେଳି ଶିଖିନି ଯଦି ଆଉ ଆସୁଥିଲୁ କାହିଁ? କଣ ନଟିଆ ତତେ ଡାକିକିରି ଆଣିଲା? ହେଲେ ଗୌରା ଭାଇ ପୂଜା ସାଙ୍ଗରେ ଲାଗନି। ଖେଳରେ କିଏ କା ଭାଇ, ମୁଁ ତମ ଦି ଜଣଙ୍କୁ ମାରିଦେବି। ଏଇ ଗୌରା, ପୂଜା ସାଙ୍ଗରେ ଲାଗନା ବେ, ପରିସ୍ଥିତିଟା ଭଲ ହବନି। ସିଏ ଏବେ ଆମ ସାଙ୍ଗ ହେଇଯାଇଛି। ହଉ ଠିକ ଅଛି, ହଉ ସମସ୍ତେ ସାଙ୍ଗ ହୋଇ ଚିକେନ ଡିନର କରିବା। ହଉ ଏଠି ଥାଉ, ମୁଁ ଗଲି ଆଉ ଆସିଲି। ମୁଁ ଆସିଗଲି।